ଏଇଟା ଦେଖ ଆଜି ତ ଆଉ କେଉଁ ଫୁଲ ଫୁଟିନି ତ ଏଇଟା ହେଉଛି ଭିଙ୍କା ଆପଣଙ୍କୁ ଦେଖେଇଥିଲି ସଦାବିହାରର ଛୋଟ ଗଛଟେ ଏଥିରେ କିଛି ଫୁଲ ଫୁଟିଛି ଦେଖିଦିଅନ୍ତୁ ବହୁତ ସୁନ୍ଦର ସୁନ୍ଦର ଫୁଲ ଆଉ କଲର୍ ବି ଆର ବହୁତ ବଢ଼ିଆ କଲର୍ ପିଙ୍କ ଆଉ ରେଡ୍ର ମିକ୍ସ କଲର୍ଟା ଆଉ ଏଇଟା ତ ବହୁତ ସଦାବିହାରୀର ବହୁତ କଲର୍ ବି ଆସୁଛି ତ ଏଇଟା ଗୋଟେ ବହୁତ ସୁନ୍ଦର ଫୁଲ ଆପଣ ଏଟାକୁ ଆଣିକି ଲଗେଇ ପାରିବେ ବହୁତ ମାତ୍ରାରେ ଫୁଲ ଦେବ ଆଉ ବିନା କେୟାରରେ ଏତେ କିଛି ଯତ୍ନ କରିବାକୁ ପଡ଼େନି ଖାଲି ଉପରୁ ଟିକେ ଟିକେ ତାର ଡାଳ ଗୁଡ଼ାକ ଛିଣ୍ଡଉଥିଲେ ତ ସେ ବହୁତ ଗୁଡ଼ିଏ ଡାଳ ବାହାରିବ ଆଉ ସେଥିରେ ବହୁତ ଗୁଡ଼ିଏ ଫୁଲ ହେବ ତ ବହୁତ ସୁନ୍ଦର ଫୁଲ ଆକୁ ଆଣିକି ଲଗେଇ ପାରିବେ ମୁଁ ଦେଖ କେତେ ଛୋଟ ପଟ୍ରେ ଲଗେଇଛି ବହୁତ ଛୋଟିଆ ପଟ୍ ଆପଣ ବି ଆଣିକି ଲଗେଇ ପାରିବେ ତ କେମିତି ହେଇଛି କହିବେ।